ଆପଣଙ୍କର କମ୍ ବ୍ୟାକ୍ ତ ଆମ ସମସ୍ତଙ୍କୁ କାଫି ଏକ୍ସାଇଟେଡ୍ କରିକି ରଖିଛୁ ଅଲରେଡି। ତାପରେ ପୁଙ୍ଗି ଆସିଲା ପରେ ଆମେ ଆହୁରି ଏକ୍ସାଇଟେଡ୍, ତ ଅନୁଭବକୁ ଆଡ୍ କରିବା, ଅନୁଭବକୁ ଆଣିବା ପୁଙ୍ଗି ମାଧ୍ୟମରେ, ଏଇ ଆଇଡିଆଟା କେମିତି ଆସିଲା, କଣ ରିଜନ, ଏଇ ଆଇଡିଆ ପଛରେ ରିଜନ କଣ? ଇଟ୍ ଇଜ୍ ଜଷ୍ଟ ଲଭ୍ ଫର୍ ମାଇ ବ୍ରଦର। ସିଏ ମୁଁ ତାକୁ ଯେତେ ଥ୍ୟାଙ୍କ ୟୁ ଧନ୍ୟବାଦ କହିଲେ ବି ସେତେ କମ୍। ଯେତେବେଳେ ରାଇଟ୍ ଫ୍ରମ୍ ଦ ବିଗିନିଂ ଅଫ୍ ଦିସ୍ ଫିଲ୍ମ, ଯେତେବେଳେ ଫିଲ୍ମ ଆରମ୍ଭ ହେଲା, ଚିନ୍ତା ହେଲା, ୱି ସ୍ପିକ୍, ଆମେ ମଝିରେ ମଝିରେ କଥା ହଉ, ୱି ସ୍ପିକ୍ ଓଭର ଫୋନ୍ ଆ ଲଟ୍, ମାନେ ୟୁ ୱୋଣ୍ଟ ବିଲିଭ କି ସେ ପୁରା ଡେ ୱାନ୍ ରୁ ହି ୱାଜ୍ ଦେୟାର ବାଇ ମାଇ ସାଇଡ୍, ଯେ ଭାଇ ତମେ କର, ଆମ୍ ଦେୟାର, ମାନେ ଏତେ ସପୋର୍ଟ, ଏତେ ହି ଇଜ୍ ସଚ୍ ଏ ଗ୍ରେଟ୍ ହ୍ୟୁମାନ। ମୁଁ ତାକୁ ଆପ୍ରୋଚ୍ କରିବା ପୂର୍ବରୁ ମାନେ ଏମିତି କିଛି ଦରକାର ପଡ଼ିଲାନି ଯେ ଆଇ ହାଭ୍ ଟୁ ଟେଲ୍ ହିମ୍ ଯେ ଭାଇ ତମେ ଆସିବ ଟିକେ କରିବ, ସି ୱାଜ୍ ଦେୟାର ଅଲୱେଜ୍ ରାଇଟ୍ ବାଇ ମାଇ ସାଇଡ୍, ମାନେ ଖାଲି ସୁଟିଂରେ ନୁହେଁ, ଇନ୍ ଅଦର ଥିଙ୍ଗସ୍ ଅଲସୋ ଆମର ବେଳେ ବେଳେ କଥା ହୁଏ। He has helped me je kemiti marketing karibo, kemiti promotion karibo, what he keeps telling me, bhai eta karo, bhai seta karo, emiti promote karo, ei platform ku jao, seti ki jao, you must go there, go here, mane just like a brother, stood like a rock besides me, so I am so thankful, Anubhav, to you, love you brother, love you।